ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଲୋହିସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତ ଅଧୀନସ୍ଥ ଏକ ଆଦିବାସୀ ବହୁଳ କପିଲ ବାହାଲ ଗାଁ। ଦିନେ ଏହି ଗାଁ ଲୋହର ଶକ୍ତ ନଦୀ ବନ୍ଧ ଯୋଜନାରେ ଜଳ ସମାଧି ନେବାକୁ ଯାଉଛି। ଆପଣଙ୍କର କାଁ ଧନ୍ଦା ବାଡ଼ି କରୁଛନ୍? ଏ ଲୁହା କାମ କରିକରି ଯେନ୍ତା ଚଲୁଛୁ ଆଜ୍ଞା, ଏ ପାଞ୍ଚ ପାଲିଟା କାମ କରିକରି ପର୍ଯ୍ୟାମର୍କ ଯେନ୍ ଦା କସନା ଟଙ୍ଗିଆ ଇମାନେ ସବୁ ବନେଇ ବନେଇକରି ଏନ୍ତା କରି ଚଲୁଛୁ ଆଜ୍ଞା। ତ ଏଥିରେ ଆପଣଙ୍କର ବାର୍ଷିକ ତାମାନେ ଖର୍ଚ୍ଚ ବାହାରି ଯାଉଛି? ହଁ। ଏନା ଡ୍ୟାମ୍ ହେବା ବୋଲୁଛନ୍, ଡ୍ୟାମ୍ ହେଲେ ଆପଣଙ୍କର ଏଥିରେ କ୍ଷତିପୂରଣ ଦେବା ବୋଲି କ'ଣ ଜାଣିଛନ୍ ଆପଣ? ନାଇଁ ଆଜ୍ଞା, କିଛି ନାଇଁ, ଆପଣ ତ ଯଦି ବିରୋଧ କରି ହତା କରୁଛନ୍ ଏ ଦିନ ଲାଗି, ଆପଣ ଏଠାନେ ଯଦି କେଣ କ୍ଷତି ଦେବେ ବୋଲି କେଣ ଆମେ ବାଞ୍ଚିମୁ କେଁ? ଶକ୍ତ ନଦୀ ବନ୍ଧ ଯୋଜନା ହେଲେ ଏମାନଙ୍କର ସବୁ ଜାତି ବ୍ୟବସାୟ ସବୁ ଉଜୁଡ଼ି ଯିବ। ଏଟା କାଣା କରୁଛନ୍? ଏଟା କାଣା? ଏଇଟା ଲୁରା ସାଲ୍କେ ପ୍ରୋଜେକ୍ଟ କରବାର୍ ଲାଗି ଇଚ୍ଛା। ଏଇଟା ଏହା ପାନ୍ ନି ବର୍ଷିବାର ଆଜ୍ଞା, ଏଇଟା ଜୁତା ଜୁତି କରୁଛୁ କାଁ କାଣା କର୍ମୁ ବୋଲିକରି, ଆର୍ ଧାନ କାଟବାର୍ ଲାଗି ଏଇଟା ରୋଗ ରୁଗା ଏଇଟା ଗଇଁତି ଗୁତା ଆଣିଛେ ହତା ମାଟ ମୁଟା କର୍ମୁ ବୋଲେ। ଏଇଟା ଏ ଗୋଟେ କସନା ଯଦି ଏଇଟା ପଜାଲେ କେତେ ନେସନ୍? ଏଇଟା 10 ଟଙ୍କା ଲେଖାନ୍ ନେସନ୍। ଏହି ଗାଁ ମୁଖ୍ୟ ଜୀବିକା ଚାଷ ହେଲେ ମଧ୍ୟ ଅନେକ ପରିବାର ତାଙ୍କର ଜାତି ବ୍ୟବସାୟରେ ନିର୍ଭର କରି ଗୁଜରାଣ ମେଣ୍ଟାଇ ଚାଲିଛନ୍ତି। ହେମନ୍ତ ବଢ଼େଇ ତାଙ୍କର ଜାତି ବ୍ୟବସାୟ କମାର କାମ କରି ବର୍ଷ ତମାମ ଚଲି ଆସୁଛି। ତ ଆପଣ ଏଇ ଅଞ୍ଚଳରେ ଏକଲା କରୁଛନ୍ କି ଆଉ କିଏ କିଏ କରୁଛନ୍? ନାଇଁ ଆଜ୍ଞା, ବହୁତ ଆମର ପାଞ୍ଚ ପାଲି ଯାଇକି କାମ କରୁଛୁ, ଆର ଭାଇମାନେ ବି ଅଛନ୍। କେନ୍ କେନ୍ ଗାଁ କାମ କରୁଛନ୍? ଏଇଟା ଏଇଟା ବଂଶୁର ପାଲି ଅଛେ, କହେଡ଼ା ପାଲି ଅଛେ, ଢୁଲୁସର ଅଛେ, ଏନ୍ତା କରି ତ ମିଳିମିଶିକିରି କରୁଛୁ। କେତେ ଯାକ ପରିବାର ଥିବ ଆପଣଙ୍କର? ପରିବାର ତ ଯହା ହାରାହୁରି କମ୍ ସେ କମ୍ 50-60। ଏତାର ଉପରେ ଆପଣଙ୍କୁ କେବେ କହି ଆସିଥିଲେ ସରକାର ଯେ ଆମେ ତୁମର ଉପରେ କ୍ଷତିପୂରଣ ଦେମୁ ବୋଲିକରି? ନାଇଁ ଆଜ୍ଞା, ନି କହିବା, ସେଥିଲାଗି ତ ଆମେ ଏଇଟା ବିରୋଧ କରୁଛୁ ଆଜ୍ଞା। ବାସଚ୍ୟୁତ ହେବାକୁ ଥିବା ହେମନ୍ତ ବଢ଼େଇ ବୋଲି 50ଟି କମାର ପରିବାର ତାଙ୍କର ଜୀବିକା ହରାଇବେ। ତେବେ ସବୁ ଦର୍ଶକଙ୍କୁ ଅନୁରୋଧ, ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏମ୍ ମୁଥକୁମାରଙ୍କ ମୋବାଇଲ ନମ୍ବର 9437023381କୁ ଫୋନ୍ କରି ଚାପ ପକାଇ ଏମାନଙ୍କର ସମସ୍ୟାର ସମାଧାନର ସୂତ୍ର ବାହାର କରନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହର୍ଡ଼ ପାଇଁ।